ଆପଣଙ୍କୁ ଯଦି ପ୍ରଚୁର ଖାସ ହେଉଥିବ ତାହେଲେ ଆପଣମାନେ ୟୁଜ୍ କରନ୍ତୁ ଏଇ ତିନୋଟି ମେଡ଼ିସିନ୍। ଯଦି ତଣ୍ଟି ବଥା ବି ହେଉଥିବ, ତଣ୍ଟି ଯଦି ଖର ଆବାଜ ହେଉଥିବ, ଆଉ ଖାସ ଯଦି ପ୍ରଚୁର ହେଉଥିବ ତାହେଲେ ଆପଣମାନେ ଏଇ ତିନୋଟି ଜିନିଷ ୟୁଜ୍ କରନ୍ତୁ। କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାକବେରୀ DCCର ମେକ୍ଲୋଡ୍ କମ୍ପାନୀର କମ୍ପାନୀ ଦେଖନ୍ତୁ, ମେକ୍ଲୋଡ୍ କମ୍ପାନୀ 123 ଟଙ୍କା ଦାମ୍ ଅଛି। ଏବଂ ସାଇନସ୍ ଟାବଲେଟ୍କୁ ୟୁଜ୍ କରିବେ, ତାର ଦାମ୍ ଅଛି 60 ଟଙ୍କା। 10ଟା ଟାବଲେଟ୍କୁ 60 ଟଙ୍କା ଦାମ୍ ଅଛି। ଆଉ ଆଜିଥ୍ରୋମାଇସିନ୍ ଆଜିରି 500 ଇୟର୍ ଇଣ୍ଡିଆ କମ୍ପାନୀର 75 ଟଙ୍କା ଦାମ୍ ଅଛି। ସାଙ୍ଗମାନେ ଚାଲନ୍ତୁ କେମିତି ଖାଇବେ, କେମିତି ୟୁଜ୍ କରିବେ ତାହେଲେ ଖାସ ଜଲ୍ଦି ଠିକ୍ ହେବ। ତ ଆଜିରି 500ଟି ଆପଣମାନେ ଖାଇବେ, ଖାଲି ପେଟରେ ଖାଇବେ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ ଆଜିରି 500 ତାର ଟାବଲେଟ୍ ଅଛି ଭିତରେ। ଏ ହେଉଛି ଆଜିରି 500, ତିନୋଟି ଟାବଲେଟ୍ ଅଛି। ତିନୋଟି ଟାବଲେଟ୍କୁ ଆପଣମାନେ ଡେଲି ଗୋଟେ ଗୋଟେ ଖାଲି ପେଟରେ ଖାଇବେ ହେଲା। 500 mgର ଅଛି। ତ ଏହାକୁ ଯଦି ଖାଉଛନ୍ତି ତାହେଲେ ଆଣ୍ଟିବାୟୋଟିକ୍ ତରଫରୁ ଆପଣଙ୍କୁ ଜଲ୍ଦି ରିକଭରି ହେଇଯିବ। ଏବଂ ଟାବଲେଟ୍ ସାଇନସ୍ ଟାବଲେଟ୍କୁ ସକାଳେ ସନ୍ଧ୍ୟାରେ ଖାଇବେ। 3 ଦିନରୁ 5 ଦିନ ଭିତରେ ଖାଆନ୍ତୁ। ଆପଣ ତଣ୍ଟି ଯେଉଁ ଘର ଆବାଜ ହେଉଥିବ, ତଣ୍ଟି ବଥା ହେଉଥିବ, ତଣ୍ଟି ଖସଖସ ହେଉଥିବ ତାହେଲେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଏବଂ ଥଣ୍ଡାରେ ଯଦି ନାକରୁ ପାଣି ବାହାରୁଥିବ, ଜ୍ୱର ହେଉଥିବ ତାହେଲେ ମଧ୍ୟ ଆପଣଙ୍କୁ ଏହି ସାଇନସ୍ ଟାବଲେଟ୍ଟି କାମ କରିବ। ଏବଂ ଖାସ ସିରପ୍ରେ ଆପଣ ୟୁଜ୍ କରିବେ ମାକବେରୀ DC। ଏହାକୁ 10 ml, ଏଇଠି ଗୋଟେ 10 ml ଅଛି। 3 ଟାଇମ୍ ସକାଳେ, ଦିନ ଓ ରାତିରେ 3 ଟାଇମ୍ ୟୁଜ୍ କରିବେ। ସାଙ୍ଗମାନେ ଆପଣଙ୍କୁ ଯଦି ପ୍ରଚୁର ଖାସ ହେଉଥିବ ତାହେଲେ ଆପଣମାନେ ଆଜିରି 500 ଟାବଲେଟ୍କୁ ଖାଲି ପେଟରେ ଖାଇପାରିବେ ଦିନକୁ ଥରେ। ଏବଂ ସାଇନସ୍ ଟାବଲେଟ୍କୁ ସକାଳ ସନ୍ଧ୍ୟାରେ ଖାଇପାରିବେ। ଏବଂ ମାକବେରୀ DC ସିରପ୍କୁ 10 ml କରି ସକାଳେ, ଦିନ ଓ ରାତିରେ ଖାଆନ୍ତୁ। ଆପଣଙ୍କର ଯେତେ ପୁରୁଣା ଖାସ ହେଉଥିଲେ ମଧ୍ୟ ଫିନିଶ୍ ହେଇଯିବ। ଆପଣମାନଙ୍କୁ 5 ଦିନ ଭିତରେ ରିଲିଫ୍ ହେଇଯିବ। ତଣ୍ଟି ବଥା, ତଣ୍ଟି ଯଦି ଆପଣଙ୍କୁ ବସି ଯାଇଥିବ ତାହେଲେ ମଧ୍ୟ ରିଲିଫ୍ ହେଇଯିବ। ତ ବହୁତ ଜଲ୍ଦି ରିକଭରି ଯଦି କରିବାକୁ ଚାହୁଁଛନ୍ତି ଆପଣମାନେ ଏଇ 3ଟି ମେଡ଼ିସିନ୍ ୟୁଜ୍ କରନ୍ତୁ। ଆଉ ଆପଣମାନେ ଥଣ୍ଡାରୁ ବଞ୍ଚନ୍ତୁ, ଯେମିତିକି ଆପଣ ଆଇସ୍କ୍ରିମ୍ ଖାଇବେନି। ଥଣ୍ଡାରୁ ବଞ୍ଚନ୍ତୁ, ଉଷୁମ ପାଣି ଟିକେ ୟୁଜ୍ କରିବେ। ତ ସାଙ୍ଗମାନେ କେମିତି ଲାଗିଲା ଭିଡ଼ିଓଟି?